ଆଜି 3777 ପଜିଟିଭ ଚିହ୍ନଟ, କ୍ୱାରେଣ୍ଟାଇନ୍ 191, ସ୍ଥାନୀୟ ସଂକ୍ରମଣ 1586, ଖୋର୍ଦ୍ଧାରେ ସର୍ବାଧିକ 815, ସେପଟେ 11 ମୁଣ୍ଡ ନେଲା ମହାମାରୀ। କାମ ପାଇଁ ସୁରତ ଫେରିବେ ପ୍ରବାସୀ ଓଡ଼ିଆ, ଆଜିଠୁ ଗଡ଼ିବ ସ୍ପେଶାଲ ଟ୍ରେନ, ଭୁବନେଶ୍ୱର ସୁରତ ଅଭିମୁଖେ ଯାତ୍ରା କରିବ 3 ଶ୍ରମିକ ଟ୍ରେନ। ରେଳ ଚଳାଚଳ ପାଇଁ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆୟୁଷ୍ମାନ ଭାରତ ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଦେଶର ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ବିପ୍ଳବ ଆଣିବ, ଯୋଜନା ଯୋଗୁଁ ଉପକୃତ ହେବେ ରାଜ୍ୟର 60 ଲକ୍ଷ ହିତାଧିକାରୀ। ଚାପ ଆଗରେ ନଇଲା ଚୀନ, ସୀମାରୁ ଅପହୃତ 5 ଭାରତୀୟଙ୍କୁ ଆଜି ଫେରାଇବ ଚାଇନା ସେନା। ଅରୁଣାଚଳ ପ୍ରଦେଶ ସୀମାରୁ ଉଠାଇ ନେଇଥିଲା ଚୀନ ସେନା। ବନ୍ୟା ବୁଡ଼ାଇଲା କ୍ଷେତ, ପରିବା ବଜାରରେ ନିଆଁ, 60 ତଳକୁ ନାହିଁ କୌଣସି ପରିବା ରେଟ୍, ଚିନ୍ତାରେ ଖାଉଟି। ପ୍ରକାଶ ପାଇଲା ଜେଇ ମେନ୍ ପରୀକ୍ଷା ଫଳ, 24 ପରୀକ୍ଷାର୍ଥୀଙ୍କ 100% ରେଜଲ୍ଟ, ସୌମ୍ୟକାନ୍ତ ଦାସ ଓଡ଼ିଶା ଟପର। ଆଜିଠୁ ଜେଇ ଆଡଭାନ୍ସ ପାଇଁ ଆବେଦନ, 17 ଶେଷ, 26 ପରୀକ୍ଷା। ବଦଳିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, ସ୍ଥାନ ନେଲେ ଚେଲା କୁମାର। ଅଖିଳ ଭାରତ କଂଗ୍ରେସ କାର୍ଯ୍ୟକାରୀ କମିଟିର 24 ଜଣିଆ ସ୍ଥାୟୀ ନିମନ୍ତ୍ରିତ ସଭ୍ୟ ତାଲିକାରେ ଭକ୍ତଚରଣ ଦାସ। ଏବଂ ଘନାଉଛି ଲଘୁଚାପ, କାଲି ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା, ଆସନ୍ତା 3 ଦିନ ଯାଏଁ ପ୍ରବଳ ବର୍ଷିବ। 4 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।